January 10 रे मैट्रिक फॉर्म फिलअप हेबो एवं ऑनलाइन रे फॉर्म फिलअप करा जिवो तबे 31 तारीख पर्यंत फॉर्म फिलअप हेबो बोली जहां सूचना रहिची तबे संपर्कित अधिक सूचना देबे कटकरु आम प्रतिनिधि विश्वजीत आम सहित जोडी होइचंती विश्वजीत जहां जनवरी 10 रे मैट्रिक फॉर्म फिलअप करा जिवो एवं ऑनलाइन रे छात्र छात्री फॉर्म फिलअप करि परिबे तबे केते तारीख जे फॉर्म फिलअप रो वैधता अछि एवं अधिक अपडेट कोन रहिची जानिबा को चाहिबा ନିଶ୍ଚୟ ଦେଖନ୍ତୁ ଗୋଟେ ଆଶା ଆଶଙ୍କା ଥିଲା କେବେ ସ୍କୁଲ ଖୋଲିବ କେବେ ପରୀକ୍ଷା ହେବ ତାହା ତ ନିଷ୍ପତ୍ତି ସରିଛି କେବେ ପରୀକ୍ଷା ହେବ କିନ୍ତୁ ଏବେ ଯାହା ସୂଚନା ରହିଛି କି 10 ତାରିଖ ଜାନୁଆରୀ 10 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେଉଛି ମାଟ୍ରିକ ପିଲାଙ୍କର ଏବଂ ରେଗୁଲାର ଏକ୍ସ ରେଗୁଲାର ତାହା ମଧ୍ୟ 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସକାଳ 10 ସମୟରୁ ତାହା ପୁଣି 31 ତାରିଖ ପର୍ଯ୍ୟନ୍ତ ଚାଲିବ ଅନଲାଇନ୍ରେ କେବଳ କରାଯିବ କିନ୍ତୁ ବୋର୍ଡ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି ତାର ୱେବସାଇଟ୍ ମଧ୍ୟ ପ୍ରକାଶ ପାଇନି କିନ୍ତୁ ବଡ଼ କଥା ଆଉ କିଛି ସମୟ ପରେ ସେ ମଧ୍ୟ ପ୍ରକାଶ କରିପାରନ୍ତି ୱେବସାଇଟ୍ରେ କେଉଁ ୱେବସାଇଟ୍ରେ ପିଲାମାନେ ଫର୍ମ ଫିଲ୍ଅପ୍ କରିପାରିବେ କିନ୍ତୁ ବଡ଼ କଥା ହେଉଛି ଯାହା ଆଶା ଆଶଙ୍କା ଥିଲା କେବେ ପରୀକ୍ଷା ହେବ ତାର ଗୋଟେ ଅନ୍ତ ଘଟିଛି ଏବଂ ଫର୍ମ ଫିଲ୍ଅପ୍ ପାଇଁ ମଧ୍ୟ ନୋଟିଫିକେସନ ବାହାରି ସାରିଛି ଏବଂ କିଛି ସମୟ ପରେ ବୋର୍ଡ ପକ୍ଷରୁ ମଧ୍ୟ ସୂଚନା ମିଳିବ ତାର ୱେବସାଇଟ୍ ମଧ୍ୟ ପ୍ରକାଶ କରାଯିବ ବିଜ୍ଞପ୍ତି ଜରିଆରେ କିନ୍ତୁ କହିପାରିବା ଯୋଉ 10 ତାରିଖରୁ ଆରମ୍ଭ ହେବ ସକାଳ 10 ସମୟରୁ ସନ୍ଧ୍ୟା ସମୟ ଯାଏଁ ଚାଲିବ ଏବଂ ତାହା 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ନିଶ୍ଚିତ ଭାବେ ବିଶ୍ୱଜିତ ଯେଭଳି ସୂଚନା ଦେଉଥିଲେ ଜାନୁଆରୀ 10 ମାଟ୍ରିକ ଫର୍ମ ଫିଲ୍ଅପ୍ ଅନଲାଇନ୍ରେ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ସକାଳ 10ଟାରୁ ଅନଲାଇନ୍ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ